रूपକୁ ସଜାଇଲେ କିବା ଲାଭ ଯଦି ପାଖରେ ଗୁଣ ନାହିଁ ତେବେ ସେ ରୂପରେ ବି କିଛି ମହତ୍ତ୍ୱ ନାହିଁ। ଔକାତ ବନାଅ ଏପରି ଗୁଣ ରଖ ଯେପରି ଚାରିଆଡ଼େ ଚର୍ଚ୍ଚା ହେବ। ଏତେ ପଇସା ସଞ୍ଚୟ କର ଯେପରି ବଡ଼ ପଦବୀବାଲା ବି ସମ୍ମାନର ସହ କଥା ହେବ। ସୁନ୍ଦରତା ଦିନେ ବୟସ ସହ ଢଳିଯିବ କିନ୍ତୁ ଯଦି ଉଚ୍ଚ ବ୍ୟକ୍ତିତ୍ୱ ଥାଏ ତେବେ ସମ୍ମାନ ଆଉ ଇଜ୍ଜତ ନ ମାଗିଲେ ବି ମିଳିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ। ମାନୁଛି ଗରିବ ପାଖରେ ଧନର ଅଭାବ ଥାଏ କିନ୍ତୁ ଯେଉଁ ସ୍ନେହ ଆଉ ସମ୍ମାନ ଜଣେ ଗରିବ ଦେଇପାରିବ ତାହା କେବେ ଜଣେ ଧନୀ ଦେଇପାରିବ ନାହିଁ। କାରଣ ଗରିବ ପକେଟରେ ଧନ ନଥାଇପାରେ କିନ୍ତୁ ଅନ୍ତରରେ ସୁନ୍ଦର ମନଟିଏ ଥାଏ। ଏ ସୃଷ୍ଟିରେ ସବୁଠାରୁ ବଡ଼ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ ଆଉ ସବୁଠାରୁ ବଡ଼ ମୂର୍ଖ ବି ଏହି ମଣିଷ। କେବେ ପେପରରେ ପଢ଼େ ତ ପୁଣି କେବେ ଟିଭି ନଚେତ୍ ମୋବାଇଲରେ ଦେଖେ ତ ପୁଣି ଆଉ କେବେ ନିଜ ପାଖରେ କାହାକୁ ମାରିବାର ନିଶ୍ଚୟ ଦେଖେ। ତଥାପି ନିଜ ମରିବା କଥାକୁ ନିଜେ ଭୁଲିଯାଇ ପୁଣି ମିଛ ଅହଙ୍କାର ଏବଂ ମାୟାକୁ ଜାବୁଡ଼ି ରଖେ।